ନମସ୍କାର ବନ୍ଧୁଗଣ, ଆମର ବାସ୍ତୁ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା, କବାଟ ପାଖରେ ଏହି ତିନୋଟି ଜିନିଷ ରଖିବେ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ଦେବାଦେବୀଙ୍କର କୃପା ଚାହାନ୍ତି, ତେବେ ଘରର ମୁଖ୍ୟ ଦରଜା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର ଦେଇ ଘର ଭିତରକୁ ସକାରାତ୍ମକ ଉର୍ଜା ବା ଦେବାଦେବୀଙ୍କର କୃପା ପ୍ରବେଶ କରିଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରର ମୁଖ୍ୟ ଦରଜା ପାଖରେ କୌଣସି ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ବାସ୍ତୁ ସମ୍ବନ୍ଧିତ ସମସ୍ୟା ଦେଖା ଦେବା ସହ ଆର୍ଥିକ ହାନି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ସେହିଭଳି ତିନୋଟି ଜିନିଷ, ଯାହା ଘରର ମୁଖ୍ୟ ଦ୍ୱାରରେ ରଖିବା ଅନୁଚିତ, ନଚେତ୍ ଆପଣ ଦାରିଦ୍ରତା ଆଡ଼କୁ ଟାଣି ହୋଇଯିବେ। ସେଥିପାଇଁ ଏହାକୁ ହଟାଇ ଦେଲେ ଘରର ସୁଖ, ସମୃଦ୍ଧି ଓ ଧନ ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ ବିଷୟରେ। ଭଙ୍ଗା ପଲଙ୍କ। ଘରର ମୁଖ୍ୟ ଦ୍ୱାର ପାଖରେ ଭଙ୍ଗା ଖଟ ବା ପଲଙ୍କ କେବେ ବି ରଖନ୍ତୁ ନାହିଁ। ଏହା ବ୍ୟତୀତ ଭଙ୍ଗା ଚୌକି ମଧ୍ୟ ରଖିବା ଅନୁଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଆପଣ ମଧ୍ୟ ହଇରାଣରେ ପଡ଼ିପାରନ୍ତି। କଣ୍ଟା ଗଛ। ଭୁଲରେ ବି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରୁ ସକାରାତ୍ମକ ଉର୍ଜା ନଷ୍ଟ ହୁଏ ଓ ନକାରାତ୍ମକ ଉର୍ଜା ଭରି ରହେ, ଯାହା ଘରେ ଅଶାନ୍ତି ସୃଷ୍ଟି କରେ। ସେଥିପାଇଁ କେବେ ବି ଶୋ ପାଇଁ ଏଭଳି ଭୁଲ କରନ୍ତୁ ନାହିଁ। ଆଉ ଯଦି ଏଭଳି କଣ୍ଟା ଗଛ ରଖିଛନ୍ତି, ତେବେ ଆଜି ହିଁ ହଟାଇ ଦିଅନ୍ତୁ। ଭଙ୍ଗା ବାସନ। ଭଙ୍ଗା ବାସନ ରଖିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଭୁଲରେ ବି କେବେ ଭଙ୍ଗା ବାସନ ନିଜ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ। ଯଦି ଆପଣ ଏହିସବୁ ଜିନିଷ ଘରର ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ତେବେ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ, ନଚେତ୍ ଆପଣଙ୍କ ଘରକୁ ଦାରିଦ୍ରତା ମାଡ଼ି ଆସିବ।